ଏବେ ତୁର୍କୀକୁ ଛାଡ଼ି ଭିକ୍ଷା ଥାଳ ଧରି ସାଉଦି ଆରବର ଶରଣକୁ ଗଲା ପାକିସ୍ତାନ। ଦେବାଳିଆ ଅବସ୍ଥା କାରଣରୁ ସାଉଦି ଆରବରୁ ଅର୍ଥ ମିଳିବା ନେଇ ଆଶାବାଦୀ ପାକିସ୍ତାନ। ଇମ୍ରାନ ସାଉଦି ଗସ୍ତରେ ଯାଇ ସାଉଦି ଆରବରୁ ଋଣ ହାସଲ କରିବାକୁ କରୁଛନ୍ତି ଚେଷ୍ଟା। ପାକିସ୍ତାନ ହେଉଛି ଏକ ଏପରି ଦେଶ ଓ ଏପରି ଅର୍ଥନୀତି ଯିଏ କେବଳ ବିଦେଶୀ ଋଣ ଉପରେ ହିଁ ଆଶ୍ରିତ। ଯଦି ବିଦେଶୀ ଋଣ ମିଳିବା ବନ୍ଦ ହୋଇଯିବ ତେବେ ପାକିସ୍ତାନର ଅସ୍ତିତ୍ୱ ହିଁ ଶେଷ ହୋଇଯିବ। ତେଣୁ ପାକିସ୍ତାନ ଋଣ ଅର୍ଥ ପାଇଁ ନିଜର ଆନୁଗତ୍ୟ ବଦଳାଇବାରେ ଗୋଟିଏ ମିନିଟ୍ ମଧ୍ୟ ଲଗାଏ ନାହିଁ। ଗତ କିଛି ବର୍ଷ ହେଲା ପାକିସ୍ତାନର ସାଉଦି ଆରବର ସହ ସମ୍ପର୍କ ଖରାପ ହୋଇଯାଇଥିଲା, ତେଣୁ ପାକିସ୍ତାନ ତୁର୍କୀର ଶରଣକୁ ଚାଲିଯାଇଥିଲା। ବିଶ୍ୱର ଖଲିଫା ହେବାର ସ୍ୱପ୍ନ ଦେଖୁଥିବା ତୁର୍କୀ ଓ ମାଲେସିଆ ସହ ମିଶି ପାକିସ୍ତାନ ଏକ ଇସଲାମୀ ମେଣ୍ଟ ମଧ୍ୟ କରିଥିଲା। ତେବେ ଅଳ୍ପ ଦିନ ପରେ ମାଲେସିଆ ଆର୍ଥିକ କାରଣରୁ ଏହି ତଥାକଥିତ ମେଣ୍ଟରେ ଆଗ୍ରହ ଦେଖାଇନଥିଲା ଓ ସେ ଚୁପ୍ ରହିଥିଲା। ହେଲେ ତୁର୍କୀ ଓ ପାକିସ୍ତାନ ମିଶି କାମ କରୁଥିଲେ। ତେବେ ବର୍ତ୍ତମାନ ସମୟ ବଦଳି ଯାଇଛି, ତୁର୍କୀର ଆର୍ଥିକ ସ୍ଥିତି ମଧ୍ୟ ସେତେଟା ଭଲ ନାହିଁ। ତେଣୁ ପାକିସ୍ତାନକୁ ଲାଗୁଛି ଯେ ଆଉ ତୁର୍କୀରୁ ତାକୁ ଆର୍ଥିକ ଋଣ ମିଳିବାର ସମ୍ଭାବନା କମ୍, ତେଣୁ ପାକିସ୍ତାନ ସାଉଦି ଆରବ ମୁହାଁ ହୋଇଛି। ପାକିସ୍ତାନରୁ ଖବର ଆସୁଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ସାଉଦି ଆରବ ପହଞ୍ଚି ସାରିଛନ୍ତି। ପାକିସ୍ତାନୀ ସରକାରଙ୍କ ପକ୍ଷରୁ ସରକାରୀ ଭାବେ କୁହାଯାଇଛି ଯେ ସେ ଗ୍ରୀନ୍ ମିଡିଲ୍ ଇଷ୍ଟ ଇନିସିଏଟିଭ୍ କାର୍ଯ୍ୟକ୍ରମରେ ଭାଗ ନେବେ। ତେବେ ବାସ୍ତବିକ ଉଦ୍ଦେଶ୍ୟ ଋଣ ହାସଲ କରିବାକୁ ଚେଷ୍ଟା କରିବା ବୋଲି ଶ୍ରମିକମାନେ କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ତୁର୍କୀ ସହ ପାକିସ୍ତାନର ସମ୍ପର୍କ ଭଲ ଥିବାବେଳେ ସାଉଦି ଆରବ ସହ ପାକିସ୍ତାନର ସମ୍ପର୍କ ଖରାପ ହୋଇଯାଇଥିଲା। କାଶ୍ମୀର ମାମଲାରେ ଭାରତ ବିରୋଧରେ ବକ୍ତବ୍ୟ ଦେବାକୁ ପାକିସ୍ତାନ ବାରମ୍ବାର ସାଉଦି ଆରବକୁ କହିବା ପରେ ସାଉଦି ଆରବ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। ସାଉଦି ଆରବ ପାକିସ୍ତାନ ଉପରେ ରାଗିଯାଇଥିଲା ଓ ପାକିସ୍ତାନକୁ ଦଣ୍ଡିତ କରିବାକୁ ଯାଇ ସେ ଦେଇଥିବା 3.4 ବିଲିୟନ୍ ଡଲାରର ଋଣକୁ ଫେରାଇବାକୁ କହିଥିଲା ଓ ସାଉଦି ଆରବରେ କାମ କରୁଥିବା ପାକିସ୍ତାନୀ କମ୍ପାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହାପରେ ତୁର୍କୀ ସହ ଘନିଷ୍ଠ ସମ୍ପର୍କ ରଖିଥିବା ପାକିସ୍ତାନ ଏବେ ତୁର୍କୀର ଆର୍ଥିକ ସ୍ଥିତି ଖରାପ ହେବା କାରଣରୁ ତାକୁ ଛାଡ଼ି ଦେଇଛି। ଇମ୍ରାନ ଭଲ ଭାବେ ଜାଣିସାରିଲେଣି ଯେ ତୁର୍କୀ ତାଙ୍କ ଦେଶକୁ ଆଉ ଅର୍ଥ ଦେବାର ସ୍ଥିତିରେ ନାହିଁ, ତେଣୁ ସେ ସାଙ୍ଗେ ସାଙ୍ଗେ ଆନୁଗତ୍ୟ ପରିବର୍ତ୍ତନ କରି ଭିକ୍ଷାଥାଳ ଧରି ସାଉଦି ପହଞ୍ଚି ଯାଇଛନ୍ତି। ସୋସିଆଲ ମିଡିଆରେ ଇମ୍ରାନ ଖାନ୍ଙ୍କ ଭିକ୍ଷାଥାଳ ବିଶିଷ୍ଟ ଫଟୋର ମେମେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଆନ୍ତର୍ଜାତିକ ସମୀକ୍ଷକମାନଙ୍କ କହିବା କଥା ଯେ ସାଉଦି ଆରବରୁ ପାକିସ୍ତାନକୁ ଟଙ୍କାଟିଏ ମଧ୍ୟ ମିଳିବ ନାହିଁ, କାରଣ ଭାରତ ସମେତ ଅନ୍ୟ ବଡ଼ ଦେଶ ସହିତ ସାଉଦି ଆରବର ଭଲ କୂଟନୈତିକ ସମ୍ପର୍କ ରହିଛି। ପାକିସ୍ତାନକୁ ଅର୍ଥ ପ୍ରଦାନ କରି ସେ ଏହି ସମ୍ପର୍କକୁ ଖରାପ କରିବାକୁ ଚାହିଁବ ନାହିଁ। ଆଉ ଗୋଟିଏ କଥା ହେଲା, ବିଶ୍ୱବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ଋଣ ନେବାର ପ୍ରଥମ 10ଟି ଦେଶ ମଧ୍ୟରେ ପାକିସ୍ତାନ ସାମିଲ ହୋଇସାରିଛି। ଜୁନ୍ ମାସ ଯାଏଁ ତଥ୍ୟ ଅନୁସାରେ ଇମ୍ରାନ ସରକାର 442 ମିଲିୟନ୍ ଡଲାର ଋଣ ନେଇସାରିଛି। ଏଭଳି ପରିସ୍ଥିତିରେ ସାଉଦି ଆରବ ପାକିସ୍ତାନକୁ ଅର୍ଥ ପ୍ରଦାନ କରି ନିଜ ଗୋଡ଼ରେ ନିଜେ କୁରାଣି ମାରିବା କାମ ବିଲକୁଲ କରିବ ନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।